ଏଇ ଚୋର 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 ଚୋର। କଣ ହେଲା ମଉସା, ଏମିତି ଲୋକ ସବୁ କାହା ପଛରେ ଧାଉଁଛନ୍ତି? ଏଇ ପାଖ ଘରେ ଚୋର ଗୋଟେ ପଶିଥିଲା ତ, ଲୋକ ସବୁ ତାକୁ ଗୋଡ଼ଉଛନ୍ତି। କଣ କହିବି, ଏଇ କିଛି ଦିନ ପୂର୍ବରୁ ସାହୁ ବାବୁଙ୍କ ଦୋକାନରୁ ଚୋରି ହେଇଛି। ସେଇ ଚିନ୍ତାରେ ମୋ ନିଦ ହଜିଗଲାଣି। ହଁ ମଉସା, ଭୁବନେଶ୍ୱରରେ ଡେଲି ଆପାର୍ଟମେଣ୍ଟରୁ ବି ଚୋରି ଖବର ଆସୁଛି। ହେଲେ ମୁଁ ଯାହା ହଉ ବାହାଦୁର ଆଣିଲା ପରଠୁ ଟିକେ ନିଶ୍ଚିନ୍ତ ହେଇଛି। ବାହାଦୁର? ଦରମା ଦେଇକି ଘରେ ବାହାଦୁର ରଖିଛୁ ନା କଣ? ନା ନା ମଉସା, 2999 ଟଙ୍କା ଦେଇକି ବାହାଦୁର ମେସିନଟେ ଘରେ ଲଗାଇଛି। ମୁଁ ଘରେ ନଥିଲା ବେଳେ କିଏ ଯଦି ଘରେ ପଶିବାକୁ ଟ୍ରାଏ କରିବ, ବାହାଦୁର ମୋତେ କଲ୍ କରିବ। ଗୋଟେ ନୁହେଁ, ଲଗାତାର 5ଟା ନମ୍ବରକୁ। ଆଉ ମୁଁ ମୋ ଫୋନ୍ରୁ ହିଁ କେଉଁଠି ବି ରହିକି ବାହାଦୁର ଆପ୍କୁ ବହୁତ ସହଜରେ ଅପରେଟ୍ କରିପାରିବି। ଡିଭାଇସ୍ ଆକ୍ଟିଭେସନ୍, ଡିଆକ୍ଟିଭେସନ୍, ଆଲାର୍ମ, ଟାଇମ୍ ସେଟିଂ ସବୁ ହେଇପାରିବ ଏଇ ମୋବାଇଲ ଆପ୍ରେ। ହଁ ଆଜ୍ଞା, ମୁଁ ହଉଛି ଆପଣଙ୍କର ବାହାଦୁର। ଆପଣଙ୍କର ଅଜାଣତରେ କିଏ ଘରେ ପଶିବାକୁ ଚାହିଁଲେ ବା ନିଆଁ ଲାଗିଲେ ମୁଁ ଆପଣଙ୍କ ଫୋନ୍କୁ କଲ୍ କରି ଜଣେଇବି। ବାହାଦୁର ଆପଣଙ୍କର ଚୌକିଦାର।